ତୁମେ ଇନଷ୍ଟାଗ୍ରାମ ବ୍ୟବହାର କରୁଛ, କିନ୍ତୁ ଏହି ପାଞ୍ଚଟି ସିକ୍ରେଟ୍ ଟିପ୍ସ ବିଷୟରେ ହୁଏତ ଜାଣିନଥିବ। ଏହି ଟିପ୍ସ ଜାଣିଗଲେ ଇନଷ୍ଟାଗ୍ରାମର ବ୍ୟବହାର କରିବାରେ ତୁମର ଏକ୍ସପିରିଏନ୍ସ ଆହୁରି ଭଲ ହେଇଯିବ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖ। Tips number 1, Instagram search history clear. ପ୍ରଥମେ ଇନଷ୍ଟାଗ୍ରାମର ସର୍ଚ୍ଚ ହିଷ୍ଟ୍ରି କିପରି କ୍ଲିୟର କରିବେ, ତାହା ଦେଖନ୍ତୁ। ଇନଷ୍ଟାଗ୍ରାମ ଖୋଲନ୍ତୁ, ସର୍ଚ୍ଚରେ ଯାଆନ୍ତୁ, ସର୍ଚ୍ଚ ବାର ଉପରେ ଟ୍ୟାପ୍ କରନ୍ତୁ। ତାପରେ କ୍ଲିୟର ଅଲ୍ ଦେଇ ସର୍ଚ୍ଚ ହିଷ୍ଟ୍ରି କ୍ଲିୟର କରିପାରିବେ। ଏହା ଆପଣଙ୍କୁ ସର୍ଚ୍ଚ ଲିଷ୍ଟକୁ କ୍ଲିନ୍ ରଖିବାରେ ସାହାଯ୍ୟ କରେ। Tips number 2, wanted content କମାନ୍ତୁ। ଇନଷ୍ଟାଗ୍ରାମରେ ଯଦି ଆପଣଙ୍କୁ କୌଣସି କଣ୍ଟେଣ୍ଟ ପସନ୍ଦ ନୁହେଁ, ତାହେଲେ ସେଇ ପୋଷ୍ଟର ଥ୍ରୀ ଡଟ୍ ଉପରେ ଟ୍ୟାପ୍ କରି not interested ବାଛନ୍ତୁ। ଏହା କଲେ ଇନଷ୍ଟାଗ୍ରାମ ଆପଣଙ୍କ ପସନ୍ଦ ବୁଝିବାରେ ସାହାଯ୍ୟ ପାଏ ଏବଂ ସେସବୁ କଣ୍ଟେଣ୍ଟକୁ କମ୍ ଦେଖାଇପାରେ। Tips number 3, favourite feed. ତୁମର ଫେଭରାଇଟ୍ ଇନଷ୍ଟାଗ୍ରାମ ଆକାଉଣ୍ଟର ପୋଷ୍ଟକୁ ମିସ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ସେଇ ଇନଷ୍ଟାଗ୍ରାମ ଆକାଉଣ୍ଟ ଫେଭରାଇଟ୍ରେ ଆଡ଼୍ କର। ଏହାଦ୍ୱାରା ତୁମେ ପସନ୍ଦ କରୁଥିବା ଆକାଉଣ୍ଟର କଣ୍ଟେଣ୍ଟକୁ ଆହୁରି ସହଜରେ ଖୋଜିପାରିବ। ଟିପ୍ସ ନମ୍ବର 4, ରିଲ୍ସକୁ ଡ୍ରାଫ୍ଟରେ ସେଭ୍। କେବେ ରିଲ୍ସ ବନାଉଥିବା ସମୟରେ ଭିଡ଼ିଓକୁ କମ୍ପ୍ଲିଟ୍ କରିପାରୁନାହାନ୍ତି? ଚିନ୍ତା କରନି। ରିଲ୍ସ ଏଡିଟ୍ କରିବା ପରେ ତାହାକୁ ଡ୍ରାଫ୍ଟରେ ସେଭ୍ କରି ରଖିପାରିବେ। ପରେ ସମୟ ମିଳିଲେ ସେହି ଡ୍ରାଫ୍ଟ ଖୋଲି ଏଡିଟିଂ କଣ୍ଟିନ୍ୟୁ କରିପାରିବ। Tips number 5, activity status control. ଶେଷ ଟିପ୍ସଟା ପ୍ରାଇଭେସି ପାଇଁ ବହୁତ ୟୁଜଫୁଲ୍। ଇନଷ୍ଟାଗ୍ରାମ ସେଟିଂର ପ୍ରାଇଭେସି ମେସେଜ ସମ୍ବନ୍ଧୀୟ ଆକ୍ଟିଭିଟି ଷ୍ଟାଟସ୍ ଅପସନ୍ରୁ ତୁମର ଅନଲାଇନ୍ ଷ୍ଟାଟସ୍ କିଏ ଦେଖିପାରିବ, ସେଥିରୁ କଣ୍ଟ୍ରୋଲ କରିପାରିବ। ପ୍ରାଇଭେସି ଭଲ ରଖିବାକୁ ଏହି ସେଟିଂ ଗୁଡ଼ିକୁ ଥରେ ଚେକ୍ କରିନିଅ। ତାହେଲେ ଏହି ଇନଷ୍ଟାଗ୍ରାମ ସିକ୍ରେଟ୍ ଟିପ୍ସ ମଧ୍ୟରୁ ତୁମକୁ କେଉଁ ଟିପ୍ସ ସବୁଠାରୁ ୟୁଜଫୁଲ୍ ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣା। ଏମିତି ଆହୁରି ଇନଷ୍ଟାଗ୍ରାମ ଓ ଟେକ୍ ଟିପ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।